ଆୟୋଜନ ହୋଇଯାଇଛି। ମହାଙ୍ଗାର ବିଧାୟକ ତଥା ପଞ୍ଚାୟତିରାଜ ନଗର ଉନ୍ନୟନ ଓ ଆଇନ ବିଭାଗର ମନ୍ତ୍ରୀ ପ୍ରତାପ ଜେନାଙ୍କ ଆହ୍ୱାନ କ୍ରମେ ମହାଙ୍ଗା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 162 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପ୍ରତିନିଧି ଉମାଶଙ୍କର ବିଶ୍ୱାସ, ମହାଙ୍ଗା ବ୍ଲକର ଛାତ୍ର ସଭାପତି ସ୍ୱାଧୀନ ମହାନ୍ତି, ଯୁବ ସଭାପତି ଶରତ ମହାପାତ୍ର ଓ ମହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଯୋଗ ଦେଇଥିଲେ। ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, କ'ଣ କହିବେ, କେମିତି କ'ଣ ହେଇଛି କାର୍ଯ୍ୟକ୍ରମ? ଆମେ ଆମର ଛାତ୍ରବୃନ୍ଦର ସମସ୍ତେ 4 ଦିନ 5 ଦିନ ହବ ଲାଗିକି ଏଇ ରକ୍ତଦାନ ଶିବିରଟି ପାଇଁ ବହୁତ କଷ୍ଟ କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି, ସବୁ ଛାତ୍ରବୃନ୍ଦର ପିଲାଙ୍କୁ କଭର କରିଛନ୍ତି। ଏଇ କରୋନା ସ୍ଥିତି ଚାଲୁଥିବା ସତ୍ତ୍ୱେ ମଧ୍ୟ ବହୁତ ଜାଗାରେ ସଟ୍ଡାଉନ୍ ବି ଆମର ଆଜି କୋଳିଓଠା ଜିପି ମହାଙ୍ଗାର ସଟ୍ଡାଉନ୍ ବି ହେଇଛି, ସେଥିରୁ କିଛି ପିଲା ଆମର ଆଜି ଆସିବାର ଥିଲେ ଆସିପାରିଲେନି। ତା ମଧ୍ୟରେ ମଧ୍ୟ ସବୁ ଜିନିଷରେ ସଂଘର୍ଷ କରି ଆଜି କିଭଳି ଭାବରେ 200 ୟୁନିଟ୍ ଉପରେ ଆମର ବ୍ଲଡ୍ ସଂଗ୍ରହ ହେବ, ସେଥିପାଇଁ ସମସ୍ତେ ଛାତ୍ରବୃନ୍ଦର ଆମର ସବୁ ସେନାନୀ ପ୍ରସ୍ତୁତ ହୋଇଛନ୍ତି ଏବଂ ବହୁଳ ଭାବରେ ଯେଭଳି ଭାବରେ ଛାତ୍ରବୃନ୍ଦ ଆମର ୟୁନିଟ୍ ସଂଗ୍ରହ କରିବ ଏବଂ ଏକ ଓଡ଼ିଶାରେ ରେକର୍ଡ କରିବ ଆମ ମହାଙ୍ଗା ବ୍ଲକ, ସେଥିପାଇଁ ଆମେ ଚେଷ୍ଟାରେ ଲାଗି ପଡ଼ିଛୁ। ଆପଣଙ୍କ ପରିଚୟ? ଶରତ କୁମାର ମହାପାତ୍ର, ମହାଙ୍ଗା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି। ଏଇ ଯେଉଁ ସଟ୍ଡାଉନ୍ ଆଉ ଲକ୍ଡାଉନ୍ ଭିତରେ ଆପଣଙ୍କ ସଂଗଠନ ତରଫରୁ ଥରକୁ 2 ଥର ରକ୍ତଦାନ ଶିବିର ଅନୁଷ୍ଠିତ ହେଲାଣି, କ'ଣ ଆପଣଙ୍କର ଲକ୍ଷ୍ୟ? ଆମର ବିଶ୍ୱ କରୋନା ମହାମାରୀ ସମୟରେ ଯେଭଳି ଭାବରେ ରୋଗୀମାନଙ୍କର କିଛି ଆବଶ୍ୟକ ଅଛି ରକ୍ତ ପାଇଁ, ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ମହାଙ୍ଗାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଆମେ 2-2 ଥର ବିଜୁ ଛାତ୍ର ଜନତା ଦଳ ତରଫରୁ ମହାଙ୍ଗାରେ ରକ୍ତ ସଂଗ୍ରହ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ପ୍ରଥମ ଥର ଆମର 108 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା। ଆଜି ମଧ୍ୟ ମହାଙ୍ଗା ବ୍ଲକରେ ଆମର ସମସ୍ତ ଛାତ୍ର ଭାଇମାନେ ଏକଜୁଟ ହୋଇ ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ 200 ୟୁନିଟ୍ ବ୍ଲଡ୍ ସଂଗ୍ରହ କରିବା ପାଇଁ ଆମେ ଆଜି ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତେଣୁ ଏହି କାର୍ଯ୍ୟକ୍ରମରେ ମହାଙ୍ଗା ବ୍ଲକର ଯେଉଁ ଛାତ୍ର ଭାଇମାନେ ଆଜି ଯୋଗ ଦେଇଛନ୍ତି ଏ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେବା ପାଇଁ ମୁଁ ମହାଙ୍ଗା ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କଟକ ଜିଲ୍ଲା ମହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।